ଟ୍ରେନ୍ରେ ନିଆଁ ଭୟରେ ଡେଇଁଲେ ଯାତ୍ରୀ। ଏଭଳି ଘଟଣା ଘଟିଛି ଝାଡ଼ଖଣ୍ଡର ଲୋଟା ପାହାଡ଼ ଚକ୍ରଧରପୁର ମଧ୍ୟରେ। ଟ୍ରେନ୍ର S11 ବା S11 ବଗି ତଳୁ ଧୂଆଁ ବାହାରୁଥିବା ଦେଖି ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ଟ୍ରେନ୍ର ଚେନ୍ ଟାଣି ଲୋଟା ପାହାଡ଼ ନିକଟରେ ଟ୍ରେନ୍କୁ ଅଟକାଇଥିଲେ ଯାତ୍ରୀ, ଆଉ ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ। ପରେ ଜଣାପଡ଼ିଥିଲା ଚକର ବ୍ରେକ୍ ସିଷ୍ଟମ୍ରେ ନିଆଁ ଲାଗି ସାମାନ୍ୟ ଧୂଆଁ ବାହାରିଥିଲା। ପରେ ଏହାକୁ ଠିକ୍ କରି ଚକ୍ରଧରପୁର ନିଆଯାଇଥିଲା। ଲୋଟା ପାହାଡ଼ ଚକ୍ରଧରପୁର ମଧ୍ୟରେ ଟ୍ରେନ୍ ପ୍ରାୟ 45 ମିନିଟ୍ ଧରି ଅଟକି ରହିଥିଲା। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ରହିଛି। ତେବେ ଟ୍ରେନ୍ରେ ନିଆଁ ଭୟରେ ଡେଇଁଲେ ଯାତ୍ରୀ। ଏଭଳି ଘଟଣା ଘଟିଛି ଝାଡ଼ଖଣ୍ଡର ଲୋଟା ପାହାଡ଼ ଚକ୍ରଧରପୁର ମଧ୍ୟରେ। ଟ୍ରେନ୍ର S11 ବଗି ତଳୁ ଧୂଆଁ ବାହାରୁଥିବା ଦେଖି ଯାତ୍ରୀମାନେ ଭୟଭୀତ ହୋଇ ଚେନ୍ ଟାଣିଥିଲେ। ଟ୍ରେନ୍ଟି ଅଟକିବା ପରେ ସମସ୍ତ ଯାତ୍ରୀ ଓହ୍ଲାଇ ଯାଇଥିଲେ। ପରେ ଜଣାପଡ଼ିଥିଲା ଯେ ଚକର ବ୍ରେକ୍ ସିଷ୍ଟମ୍ରେ ନିଆଁ ଲାଗି ସାମାନ୍ୟ ଧୂଆଁ ବାହାରିଥିଲା। ଏହାକୁ ଠିକ୍ କରି ପରେ ଚକ୍ରଧରପୁର ନିଆଯାଇଥିଲେ। ମଧ୍ୟ 45 ମିନିଟ୍ ଧରି ଟ୍ରେନ୍ଟି ଲୋଟା ପାହାଡ଼ ଚକ୍ରଧରପୁର ମଧ୍ୟରେ ଅଟକି ରହିଥିଲା। ଏବଂ ବର୍ତ୍ତମାନ ସମୟରେ ଯାହା ତାଜା ସୂଚନା ରହିଛି ଯେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି ଏବଂ କାହାରି କୌଣସି ପ୍ରକାରର ମଧ୍ୟ କ୍ଷତି ହୋଇନାହିଁ। ତେବେ ଟ୍ରେନ୍ରେ ନିଆଁ ଡରରେ ଭୟରେ ଡେଇଁଲେ ଯାତ୍ରୀ। ଝାଡ଼ଖଣ୍ଡର ଲୋଟା ପାହାଡ଼ ଚକ୍ରଧରପୁର ମଧ୍ୟରେ ଏଭଳି ଘଟଣା ଘଟିଛି। ଟ୍ରେନ୍ଟିର S11 ବଗି ତଳୁ ଧୂଆଁ ବାହାରୁଥିବା ଦେଖି ଯାତ୍ରୀମାନେ ଟ୍ରେନ୍ଟିକୁ ଅଟକାଇଥିଲେ। ତେବେ ମୁମ୍ବାଇ ହାଓଡ଼ା ଏକ୍ସପ୍ରେସ୍ରେ ଏହି ନିଆଁ ଲାଗିଥିବା କୁହାଯାଉଛି। ଏନେଇ ଅଧିକ ସୂଚନା ଦେବା ପାଇଁ ପ୍ରତାପ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତାପ, ପୁରା ଘଟଣା କ'ଣ ରହିଛି? ଦେଖନ୍ତୁ, ଯୋଉ କୁର୍ଲା ଶାଲିମାର ଏକ୍ସପ୍ରେସ ଟ୍ରେନ୍ ଯୋଉ ଅଛି ତାର ବ୍ରେକ୍ ର ୱାଇଣ୍ଡିଂରେ ସ୍ପାର୍କିଂରୁ ନିଆଁଟା ଲାଗିଥିଲା ଏବଂ ସେ ଗାର୍ଡ ସେଟା ଦେଖିକି ଡ୍ରାଇଭରକୁ ଅବଗତ କରିଥିଲେ DHF ଯୋଗେ। ଏବଂ ତାପରେ ଏଇଟା ଲୋଟାପାହାଡ଼ ଷ୍ଟେସନ, ଝାଡ଼ଖଣ୍ଡର ଯୋଉ ଲୋଟାପାହାଡ଼ ନିକଟରେ ଏଇଟା ଘଟିଥିଲା। ତାପରେ ଟ୍ରେନ୍ ଡ୍ରାଇଭର ଟ୍ରେନ୍କୁ ଅଟକାଇଥିଲେ। ଅଟକିବା ପରେ ଯାତ୍ରୀମାନେ ଯୋଉ ଥିଲେ ସେ ଯୋଉ ବଗି ତଳେ ଯୋଉଟା ଲାଗିଥିଲା ନିଆଁ ଲାଗିଥିଲା ସେ ବଗିରୁ ସବୁ ଯାତ୍ରୀ ତଳକୁ ଡେଇଁବା ଆରମ୍ଭ କରିଥିଲେ ଏବଂ ବଗି ବି ସମ୍ପୂର୍ଣ୍ଣ ଭାବେ ଖାଲି ହେଇଯାଇଥିଲା। ଗୋଟେ ଆତଙ୍କର ବାତାବରଣ ଖେଳି ଯାଇଥିଲା। ତାପରେ ରେଲୱେ କର୍ମଚାରୀମାନେ ଆସିଥିଲେ, କିନ୍ତୁ ଦେଖିବା ଜଣାପଡ଼ିଲା ଯେତେବେଳେ ସ୍ପଷ୍ଟ ହେଇଥିଲା ଯେ ନାଇଁ ବ୍ରେକ୍ ର ସୁରୁ ସ୍ପାର୍କିଂରୁ ନିଆଁ ଲାଗିଛି, ସେଟା ବଗିକୁ କୌଣସି ପ୍ରକାର କ୍ଷତି ପହଞ୍ଚିବାର ଇଏ ନଥିଲା। ତାପରେ ମରାମତି କାର୍ଯ୍ୟ ପରେ ଗନ୍ତବ୍ୟ ସ୍ଥଳକୁ ଟ୍ରେନ୍ ଯାଇସାରିଛି ଏବଂ ଚକ୍ରଧରପୁରରେ ପୁଣି ଥରେ ତାକୁ ଇଞ୍ଜିନିୟର ମାନେ ଯୋଉ ରେଲୱେ କର୍ମଚାରୀ ଅଧିକାରୀ ମାନେ ତାକୁ ତନତନ କରି ଯାଞ୍ଚ କରିଥିଲେ। ତାପରେ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ନିଆଯାଇଥିଲା ଏବଂ ତାପରେ ଗନ୍ତବ୍ୟ ସ୍ଥଳକୁ ଛାଡି ସାରିଛି ପ୍ରାୟ 1.5 ଘଣ୍ଟା ତଳୁ। ତେବେ ପ୍ରତାପ, ଏହାରି ଭିତରେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି କି ନାହାନ୍ତି ତାର କଣ ସୂଚନା ରହିଛି? ଦେଖନ୍ତୁ, ଯାହା ସୂଚନା ଆମ ପାଖରେ ଅଛି, ରେଳ ବିଭାଗ ପକ୍ଷରୁ ମଧ୍ୟ ସୂଚନା ମିଳିଛି, କୌଣସି ଯାତ୍ରୀଙ୍କର କୌଣସି ପ୍ରକାର ଅସୁବିଧା ହେଇନି ଏବଂ ସମସ୍ତେ ସୁରକ୍ଷିତ ଅଛନ୍ତି। ଆଉ ଏଟା ଆପଣଙ୍କର ମୁମ୍ବାଇ ଲୋକମାନ୍ୟ ତିଲକରୁ ହାଓଡ଼ା ଯାଇଥାଏ ଜ୍ଞାନେଶ୍ୱରୀ ଏକ୍ସପ୍ରେସ୍, ଏବଂ ସେଇ ଯୋଉ ଟ୍ରେନ୍ଟି ଆଜି ଲୋଟାପାହାଡ଼ ଅତିକ୍ରମ କରୁଥିବା ବେଳେ ଏଇ ଘଟଣା ଘଟିଥିଲା। କିନ୍ତୁ ଯାହା ସୂଚନା ଅଛି, ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ ଟ୍ରେନ୍ ଗନ୍ତବ୍ୟ ସ୍ଥଳକୁ ଯାଇସାରିଛି। ଧନ୍ୟବାଦ ପ୍ରତାପ ଆପଣଙ୍କର ସମସ୍ତ ସୂଚନା ପାଇଁ।